ସିଏ ଚାଟଶାଳୀରେ ପଢୁଥିବା ବେଳେ କେଉଁମାନଙ୍କୁ ଦେଖି ଆନନ୍ଦରେ କୁଲୁରି ଉଠୁଥିଲେ? କୁଲୁରି ଉଠୁଥିଲେ? କୋଉଠି ସେଟା? କୋଉଠି ସେଟା? କୋଉଠି ଟିକେ କୁହ, ବହୁତ କୁହନା, ଟିକେ କୁହ, ବହୁତ କୁହନା, ଟିକେ କୁହ, ବହୁତ କୁହନା, କହିବନି ଏଲତେ ମାରିବନି, ମାରନା, ମାରନା, ଟିକେ କୁହ, আমি সাঙ্গে সাঙ্গে গছু দেই দেই এটা সব মারো না সাঙ্গে সাঙ্গে গছু দেই দেই মারো না সাঙ্গে সাঙ্গে গছু দেই দেই মারো না টোটালি সাঙ্গে সাঙ্গে গছু ଉଡୁଥିବା ସାଙ୍ଗେ ସାଙ୍ଗେ କହୁଛିବା ତୁ ଆଗ ଟିକେ ନା ରୁକ ମୁଁ ତାପରେ କହିବି। ଉଡୁଥିବା ପକ୍ଷୀ ଉଡୁଥିବା ପକ୍ଷୀ ସବୁ ଗଛିକି ସାଙ୍ଗେ ସାଙ୍ଗେ ଦେଇଦେବି, ଭୁଲ କରିବିନି ଟୋଟାଲି। କହିଥିଲି କାଲି ମୁଣ୍ଡ ବଟେଇ ମାରିଦେବ ବୋଲିକି, ଟିକେ ଘଷିକି ଦେଇଦେବି ସାଙ୍ଗେ ସାଙ୍ଗେ ଦିଅ। ତୁ ବା 3 ଦିନ ହେଲା ଘଷୁଛ ଫେର ଏଇନା ଘଷିକି ଦେଇଦେବି।